ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବର୍ଷା ହେଉଥିଲା ଟିକେ। ସକାଳୁ ବର୍ଷାରେ ଟିକେ ଇଚ୍ଛା ହେଲା ଟିକେ ଆଜି ମଞ୍ଚୁରିଆନ୍ ଖାଇବାକୁ। ସେଥିଲାଗି ମଞ୍ଚୁରିଆନ୍ ମୁଁ ଆରାମସେ ଘରେ ଟିକେ ବନେଇଲି। କୋବି ଫୋବି କାଟିକି ମଞ୍ଚୁରିଆନ୍ ଫାଷ୍ଟ ଛାଣିଦେଲି। ତାପରେ ଛଣା ସରିଲା ପରେ ଟିକେ ତେଲରେ ଅଦା ରସୁଣ ପକାଇକି ତାକୁ ଟିକେ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ପିଆଜ ଆଉ ଯେହେତୁ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ପୁଣି ଫ୍ରାଏ କଲି। ଫ୍ରାଏ କଲା ପରେ ଜଷ୍ଟ ହାଲକା ପାଣି ଦେଇକି ତା ଦେହରେ ମୁଁ tomato sauce, chilli sauce, soya sauce ସବୁ ଆଡ଼୍ କଲି, ଭିନେଗାର ସବୁ ଆଡ଼୍ କରିସାରିଲା ପରେ ସେଇଠୁ ଜଷ୍ଟ ଟିକେ ହାଲକା ଇଏ ହେଲା ପରେ ତା ଦେହରେ ମୁଁ ପକାଇଦେଲି ମୋର ଛଣା ହେଇଥିବା ଯେଉଁ ମଞ୍ଚୁରିଆନ୍ କୋବି ପକାଇଦେଲି। ପକାଇକି ପୁଣି ଫ୍ରାଏ କଲି। ଜଷ୍ଟ ହାଲକା ଫ୍ରାଏ କଲା ପରେ ତା ଦେହରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଲି। ଯେହେତୁ ନିଜେ ମୁଁ କ୍ୟାମେରା ଧରିକି ଭିଡ଼ିଓ କରୁଥିଲି, ସେଥିଲାଗି କରେଇଟା ଖାଲି ଓଲଟା ଓଲଟା ହେଇଯାଉଥିଲା। ତାପରେ ହେଇସାରିଲା। ହେଇସାରିଲା ପରେ ସେଠୁ ଧନିଆ ପତ୍ର ଟିକେ ପକାଇଦେଲି। ଏ ଯେଉଁ ବର୍ଷା ପାଗକୁ ଯେଉଁ ଗରମ ଗରମ ଖାଇବାର ଯେଉଁ ମଜା କେଉଁଠି ମିଳିବ? ଆଉ ସକାଳୁ ତ କିଛି ମାନେ ବର୍ଷାରେ ଆଉ ଯାଇକି ଆଣି ହେବନି, ପାଖରେ ମାର୍କେଟ ନାହିଁ, ଯେହେତୁ 1 କିଲୋମିଟର ପାଖାପାଖି ମାର୍କେଟ ଅଛି। ତାପରେ ସେଠୁ ମୋର ମଞ୍ଚୁରିଆନ୍ ହେଇଗଲା ରେଡ଼ି। ମୁଁ ତାପରେ ବାଢ଼ିଦେଲି, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ଏମିତି ମଜା ମଜା ଭିଡ଼ିଓ ଦେଖିବା ପାଇଁ ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ନେକ୍ସଟ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିକି ଆସିବି।